ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫୁଟୁଥିବା ଟକ୍ ଟକ୍ ଗରମ ପାଣିରେ 3 କିଲୋ ଚିନି ମିଶାଇ ଶୋଇଥିବା ସ୍ୱାମୀଙ୍କ ଉପରେ ଢାଳିଦେଲେ ସ୍ତ୍ରୀ। କାହିଁକି ଏତେ ରାଗରେ ଜଳୁଥିଲେ ଏହି ସ୍ତ୍ରୀ ଜଣକ ବା ଏହି ମହିଳା ଜଣକ? କାହିଁକି ନିଜ ସ୍ୱାମୀଙ୍କୁ ଫୁଟିବା ପାଣି ବା ଟକ୍ ଟକ୍ ଗରମ ପାଣିରେ 3 କିଲୋ ଚିନି ପକାଇ ଢାଳିଦେଲେ, ଯାହାଫଳରେ ସ୍ୱାମୀଙ୍କର ମୃତ୍ୟୁ ଘଟିଲା? କାହିଁକି ଏତେ ରାଗ ଏ ସ୍ତ୍ରୀଙ୍କର? ନିଶ୍ଚିତ ଭାବରେ ଏହି ଯେଉଁ 68 ବର୍ଷୀୟ ମହିଳା 81 ବର୍ଷୀୟ ବୃଦ୍ଧ ସ୍ୱାମୀଙ୍କ ଉପରେ ଫୁଟୁଥିବା ଗରମ ପାଣିରେ ଚିନି ମିଶାଇ ଢାଳିଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ଏହି ମହିଳାଙ୍କ ନାମ ହେଉଛି କୁରିନା ବ୍ୟାସ। ସ୍ୱାମୀଙ୍କ ସହ 38 ବର୍ଷ ଧରି ସଂସାର କରିବା ପରେ କୌଣସି କଥାକୁ ନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ କୋରିନା ସ୍ୱାମୀଙ୍କ ଉପରେ ଖାଲି ଫୁଟନ୍ତା ଗରମ ପାଣି ଢାଳିନଥିଲେ, ବରଂ ଏଥିରେ 3 କେଜି ଚିନି ମିଶାଇ ଢାଳି ଦେଇଥିଲେ। ଏଥିରୁ ଜଣାପଡ଼ିଛି ଯେ ସ୍ୱାମୀଙ୍କର କିପରି କ୍ଷତି କରିବାକୁ ପ୍ରସ୍ତୁତ ଥିଲେ ସେ, କାରଣ ଗରମ ପାଣିରେ ଚିନି ମିଶାଇଲେ ଏହା ଘାତକ ହୋଇଥାଏ, ଫଳରେ ଲୋକଙ୍କ ମୃତ୍ୟୁ ହେବା ସ୍ୱାଭାବିକ, ଯାହାକି କୋରିନାଙ୍କ ସ୍ୱାମୀଙ୍କ ଜୀବନ ନେଇଗଲା। ସୂଚନା ଅନୁସାରେ କୋରିନା ତାଙ୍କ ଝିଅଙ୍କ ସହିତ ମାର୍କେଟିଂ କରିବାକୁ ବାହାରକୁ ଯାଇଥିଲେ, ମାତ୍ର ତାଙ୍କ ସ୍ୱାମୀ ଘରକୁ ଶୀଘ୍ର ଫେରିବା ପାଇଁ ଫୋନ୍ କରି ଡାକିଥିଲେ। ସେତେବେଳେ କୋରିନା ତାଙ୍କୁ କିଛି ବି କହିନଥିଲେ, କିନ୍ତୁ ଘରକୁ ଆସିଲା ପରେ ଅସଲ ନାଟକ ଦେଖାଇଥିଲା ଆଉ ଝଗଡ଼ା କରେ ହୋଇଥିଲା। ଏଥିରେ ଏତେ ଜୋରରେ ରାଗିଯାଇଥିଲେ କୋରିନା ସ୍ୱାମୀଙ୍କ ଉପରେ ଜୀବନ ମଧ୍ୟ ନେଇଯାଇଥିଲେ ନିଶ୍ଚିତ ଭାବରେ, ଯାହାଫଳରେ ଯେ ଯେଉଁଫଳରେ ଗରମ ପାଣିରେ ଚିନି ମିଶାଇ ତାଙ୍କ ଉପରେ ଢାଳି ଦେଇଥିଲେ। ତାପରେ ହିଁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା, ଫଳରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି କୋରିନାଙ୍କୁ ଗିରଫ କରିଛି। ଇଂଲଣ୍ଡର ଜଣେ 68 ବର୍ଷୀୟ ମହିଳା ହିଁ 81 ବର୍ଷୀୟ ବୃଦ୍ଧ ସ୍ୱାମୀଙ୍କ ଉପରେ ଫୁଟୁଥିବା ଗରମ ପାଣିରେ ଚିନି ଢାଳି ଦେଇଥିବାରୁ ତାଙ୍କର ମୃତ୍ୟୁ ଘଟିଛି, ଯେଉଁଥିପାଇଁ ତାଙ୍କୁ ପୁଲିସ ଗିରଫ କରିଛି। ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ଏହି ସ୍ତ୍ରୀଙ୍କ ବିଷୟରେ? ଏତେ ବୃଦ୍ଧ ହେଲେଣି, ତାଙ୍କର ବୟସ ହେଲାଣି, ବୁଝିବାର ଶକ୍ତି ଆସିଲାଣି, କିନ୍ତୁ ତଥାପି ଏତେ ରାଗ କାହିଁକି? ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ଆ ଉପରେ ତାହା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।